ଆଜି ହେଉଛି ମା ଦୁର୍ଗାଙ୍କର ମହାଷଷ୍ଠୀ ପୂଜା। ଗାଁରୁ ସହର ଉତ୍ସବମୟ ହୋଇଉଠେ। ହେଲେ ଏଇ କରୋନା ମହାମାରୀ ପାଇଁ ସରକାରଙ୍କ କଟକଣା ଥିବାରୁ ଚାରିଆଡ଼େ ଫିକା ପଡ଼ିଯାଇଛି ମହାଷ୍ଟମୀ ପୂଜା। ତଥାପି ସରକାରଙ୍କ ସବୁ ନିୟମକୁ ମାନି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ଶାରଦୀୟ ପୂଜା କମିଟି ମାଣିକ ଛକର ପୂଜା ମଣ୍ଡପରେ ଆଜି ମାଆଙ୍କର ମହାଷଷ୍ଠୀ ପୂଜା କରାଯାଇଛି। କରଡ଼ିଆ ବନ୍ଧରୁ ଖଟ ଉଠାଇ ଗୋଲେଇ ଛକ ହୋଇ ମାଣିକ ଛକ ପୂଜା ମଣ୍ଡପରେ ପହଞ୍ଚିଥିଲେ ଏମାନେ। ତାପରେ ମାଆଙ୍କର ବେଲପରଣୀ ପୂଜା ଆରମ୍ଭ ହୋଇଥିଲା। ଏଥିରେ କମିଟିର ସଭାପତି ଶ୍ରୀ ବଳରାମ ପୃଷ୍ଟି, ସମ୍ପାଦକ ଶ୍ରୀ ରୂପେଶ କୁମାର ସରାଫ ଏବଂ କୋଷାଧ୍ୟକ୍ଷ ଶ୍ରୀ ଅଭିଜିତ କୁମାର ମହାନ୍ତ ଏବଂ କମିଟିର ସଦସ୍ୟମାନେ ସାମିଲ ହୋଇଛନ୍ତି ଏଥିରେ। କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍କେଟ୍ ନ୍ୟୁଜ୍, ଓଡ଼ିଶା।